ଯେହେତୁ ଭାରତ ସରକାର ଗାଇଡଲାଇନ୍ ଅନୁସାରେ ବିନା ଭିସାରେ ଏଠି ରହିବାଟା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ସେ ବିନା ଭିସାରେ ଅଛନ୍ତି, ମାନେ ସେଇଟା ଯେହେତୁ ଭୁଲ ତାଙ୍କର ନିଷ୍ପତ୍ତିଟା ଆମେ ତ ସ୍ୱାଗତମ କରୁଛୁ ନା। ଯେହେତୁ ଆମ ଲୋକଙ୍କୁ ଯେହେତୁ ମାରିଛନ୍ତି ଯିଏ, ଯେହେତୁ ଫୌଜି ଲୋକଙ୍କୁ ତ ଏମିତି ମାରୁଛନ୍ତି ବର୍ଡରରେ, ଯାହା କରୁଛନ୍ତି। ଯେହେତୁ ଟୁରିଷ୍ଟରେ ଗୋଟେ ଫ୍ୟାମିଲି କି ମାରିବା, ବିଗତ 26-27 ଜଣ ମାରିବାଟା ଏଇଟା ଠିକ୍ ନୁହଁ। କାରଣ ଯେହେତୁ ସେ ଯେ ଟୁର୍ ମାନେ ଟୁରିଷ୍ଟ ମାନେ କ'ଣ ଫ୍ୟାମିଲି ନେଇକି ଯାଇକି ଏନ୍ଜୟ କରିବା ପାଇଁ ଯାଉଛନ୍ତି, ତାଙ୍କ ସାମ୍ନାରେ ତାଙ୍କ ପୁଅକୁ, ତାଙ୍କ ଝିଅକୁ, ତାଙ୍କର ହଜବେଣ୍ଡକୁ ତାଙ୍କୁ ମାରିବାଟା ଏଇଟା ଭାରି କଷ୍ଟଦାୟକ। ଏଇଟା କରିବା କଥା ଉଚିତ ନୁହଁ। ଯେହେତୁ ଆମ ଭାରତ ସରକାର ଯେହେତୁ ଶାନ୍ତି, ଭାରତ ସରକାର ସମସ୍ତଙ୍କୁ ନେଇ ହେଇକି ଚାଲୁଛି। ଯେହେତୁ ସିଏ ସବୁ ଭାରତ ସରକାର କିଏ ଭୁଲ ନ ଦେବେ, ସେଇ ସକାଶେ ସବୁ କଣ୍ଟ୍ରିକି ନେଇକି କଥାବାର୍ତ୍ତା ତାର କନସଲ୍ଟ ଚାଲିଛି। ଯାହା ଡିସିସନ୍ ହେବ, ଭାରତ ସରକାର ଫାଇନାଲ କରିବ। ସାର୍, କଥା ହେଉଛି ଏମାନେ ଆସିକି ରହିଲେ ଦୀର୍ଘ ବର୍ଷ ହେଲା। ବର୍ତ୍ତମାନ ତାଙ୍କୁ କୁହାଗଲା ଭାରତ ଛାଡ଼ିବା ପାଇଁ। କ'ଣ କରିବା ଦରକାର ଏମାନଙ୍କୁ? ତୁରନ୍ତ ଭାରତ ସରକାର ଯେହେତୁ କହିଛି 48, 48 ଆୱାର୍ସ ଦେନ୍ ଯିବା ପାଇଁ, ତାଙ୍କୁ ଯିବା ଦରକାର, ରହିବା କଥା ନୁହଁ। କାରଣ ଆମ ଭାରତରେ ପାକିସ୍ତାନୀ ରହିବାଟା ଟୋଟାଲ ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଯୋଉଟା ଡିକ୍ଲେୟାର କରିଛି, ସେଇଟା ସ୍ୱାଗତମ ଆଜ୍ଞା। ସେଇଟା ତୁରନ୍ତ ଛାଡ଼ିକି ଯିବା କଥା। ତାପରେ କ'ଣ ହବ, ପରବର୍ତ୍ତୀ ଅଧ୍ୟାୟ କ'ଣ ହବ, ସେଇଟା ବିଚାର କରିବ ଗଭର୍ଣ୍ଣମେଣ୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।